ଆଜି ରାସ୍ତାରେ ଏତେ ସାରା ମଜା ହବ ମୁଁ ତ କେବେ ଭାବି ବି ନଥିଲି। ଏଟା ପୁଣି କଣ ବାବାରେ କେତେ ବଡ଼ ଜନ୍ତୁ। ହାଏ ଏଭ୍ରିୱାନ୍, ଆମେ ସମସ୍ତେ ଆଜି ଯାଉଥିଲୁ ବାରିକ ଫ୍ୟାମିଲିରୁ ବୁଲିବା ପାଇଁ। ଦେଖନ୍ତୁ ଆମେ ସମସ୍ତେ ଯାଉଛୁ ଗୋଟିଏ ବାଇକରେ 4 ଜଣ। ତା ପୁଣି ଆମ ଗାଡ଼ିର ବେଗ ଥିଲା ବହୁତ ଜୋରେ। ଆମେ ଗାଡ଼ିକୁ ଧୀରେ ଧୀରେ ଚଲେଇବା ପାଇଁ ଆମେ ଟିକେ ଧୀରେ ଧୀରେ ବି ଯାଉଥିଲୁ ଆଉ ଟିକେ ଧୀରେ ଧୀରେ କଥା ମଧ୍ୟ ହଉଥିଲୁ। ଆପଣମାନେ ଦେଖିପାରୁଥିବେ ଆମ ଗାଡ଼ି ବହୁତ ଧୀରେ ଯାଉଛି କି ଜୋର ଯାଉଛି ଆପଣମାନେ ଟିକେ କମେଣ୍ଟ କରିବେ। ଫାଇନାଲି ଆମେ ପହଞ୍ଚିଗଲେ ଆମ ଲୋକେସନର। ମୋ ପଛରେ ଚାଲିଛି ମୋର ଦିଦି। ଆଉ ଆମେ ଯାଇ ପହଞ୍ଚିଗଲୁ ପାଣ୍ଡବ ଘେରା। ମାଲୋ ସେଠି କେତେ ଲୋକ ଭିତରେ ଆମେ ଦେଖିଲୁ ଗୋଟେ ଜନ୍ତୁ। ମୁଁ ତ ସେ ଜନ୍ତୁକୁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି ଜଣେଇବେ। ତାପରେ ଆମ ଫ୍ୟାମିଲିରୁ ଏତିକି ଜଣ ଯାଇଥିଲେ ହାଇ ହେଲୋ ଟିକେ କହିଦେଲୁ। ମଝିରେ ଚାଲିଲୁ ଆମେ ବଣ ରାସ୍ତା ଭିତରେ। ମା କେତେ ସାରା ଲୋକ। ସେ ରାସ୍ତା ମଝିରେ ଯାଉ ଯାଉ ପାହାଡ଼ର ଭିତରେ ଆମେ ବହୁତ ସାରା ପ୍ରୋବ୍ଲେମରେ ପଡ଼ିଗଲୁ। ମାନେ ଆମେ ଚାଲି ବି ପାରୁନଥିଲେ। ଭାଇ ମୋ ହାତ ଧରି ଟାଣି ନେଇଗଲେ ଉପରକୁ। ଦେଖନ୍ତୁ ଆମ ମନ୍ତ୍ରୀ ବାବୁ ଥକି ପଡ଼ି ବସିଛନ୍ତି ସେଇଠି। ତାପରେ ଆମେ ପହଞ୍ଚିଗଲେ ଯାଇକି ତଳେ, ମାନେ ଯେଉଁଠି ଠାକୁର ପୂଜା ହେଉଛନ୍ତି। ଆମେ ସେଇଠି ଯାଇ ପହଞ୍ଚି ସାରିଲା ପରେ ଏଠି ଦେଖିଲେ ଯେ ଏଠି ପୂଜା କରୁଛନ୍ତି। ସେଠି ଗୋଟେ ମୁନିର ପୂଜା ଦେଖି ଆମେ ଚାଲୁ ପୁଣି ଉପରକୁ। ବାବାରେ ଚାଲି ଚାଲି ଗୋଡ଼ ହାତ ସବୁ ଖରାପ ହେଇଗଲାଣି। ଆମେ ଫାଇନାଲି ଯାଇ ପହଞ୍ଚିଗଲେ ପାଣ୍ଡବ ଘେରାରେ। ଦେଖନ୍ତୁ ଲୋକେସନଟି ବହୁତ ସୁନ୍ଦର ହେଇଛି। କେତେ ବଢ଼ିଆ ଜାଗାରେ ଆମେ ସମସ୍ତେ ଥକି ପଡ଼ିଛୁ। ଲାଷ୍ଟରେ ଦେଖନ୍ତୁ ମୋ ଦିଦି ପୁରା ବସି ପଡ଼ିଲା ଲାଷ୍ଟରେ, ଏତେ ଥକି ପଡ଼ିଛି। ଉପରକୁ ଆସିସାରିଲା ପରେ ବି ଫେସ୍‌ରେ ଏମିତି କିଛି ଝାଳ ଥିଲା, କାରଣ ଶୀତ ଦିନରେ ବି ଏତେ ଝାଳ ବୋହେ ବୋଲି ମୁଁ ଆଜି ହିଁ ଜାଣିଲି। କାରଣ ତଳେ ଯେତେ ଚାଲି ଚାଲିକି ଆସିଲି ଉପରକୁ ଥକି ପଡ଼ିଥିଲୁ। ଆଉ ଦେଖନ୍ତୁ ନ୍ୟାଚୁରାଲ୍ ଭିୟୁଟି କେତେ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଲୋକ ଯାଇଥିଲେ ପାଣ୍ଡବ ଘେରା। ପାଣ୍ଡବମାନେ ଆଗରୁ ଆସିକି ଏଇଠି ଘେରିକି ରହିଥିଲେ ବୋଲି ଏଇ ଜାଗାଟିକୁ ପାଣ୍ଡବ ଘେରା କୁହାଯାଏ। ଆଉ ସେଠି ଆମେ ଦେଖିଲୁ ଯେ ଜଗନ୍ନାଥ ମଧ୍ୟ ଅଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ ସାରି ଆମେ ଫେରିଲୁ ଘରକୁ। ଆଉ ଭିଡ଼ିଓ କରିପାରିଲିନି, ରହୁଛି। ଜୟ ଜଗନ୍ନାଥ।